ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ ବନେଇବା ରାଜସ୍ଥାନର ଗୋଟେ ସ୍ପେଶାଲ ଡିଶ୍, ଯୋଉଟାକି ମେଥି ଶାଗକୁ ନେଇକି ହେଇଥାଏ। ଫର୍ଷ୍ଟ ବାଇଗଣକୁ ଭଲସେ ଭାଜିଦେଲି, ତାପରେ ବାଦାମକୁ ନେଇକି ଭଲସେ ଭାଜିଦେଲି ଆଉ ବେସନ 2 ସ୍ପୁନ୍ ପାଖାପାଖି ନେଇକି ତାକୁ ବି ଭଲସେ ଭାଜି ଦେଇଥିଲି। ଏଠି ମୁଁ ବାଦାମ ଆଉ ବେସନର ନା ଗୋଟେ ପେଷ୍ଟ ବନେଇଦେଲି। ତାପରେ ଏପଟେ ଟିକେ ନା ଛୋଟ ଛୋଟ ମେଥି ଶାଗ ମିଳେ, ତାକୁ ଟିକେ ଭଲସେ ଧୋଇକିରି କାଟିକି ଏପଟେ ରଖିଦେଲି। ବହୁତ ସାରା ରସୁଣ ନେଇ ତାକୁ ଟିକେ ଚପ୍ କରିକି ରଖିଦେଇଥିଲି। କଢ଼େଇରେ ଟିକେ ସୋରିଷ ତେଲ ନେଇଗଲି ଆଉ ସେଥିରେ ଟିକେ ରସୁଣ ପକେଇ ଦେଇକି ମେଥି ଶାଗକୁ ପକେଇକି ଭଲସେ ଭାଜିଦେଲି ପାଣି ବାହାରିବା ପର୍ଯ୍ୟନ୍ତ। ଏ ଭଜା ଶାଗକୁ ଏବେ ଅଲଗା କରିକି ରଖିଦେଲି। ପୁଣି ଟିକେ କଢ଼େଇରେ ତେଲ ନେଇଗଲି ଆଉ ପଞ୍ଚଫୁଟଣ, ପିଆଜ, ଲଙ୍କା, ରସୁଣ ପକେଇକିନା ଭଲସେ ଟିକେ ଭାଜିଦେବେ ଆଉ ଟମାଟର ପିଉରି ରଖିଦେବେ ନା, ସେଇଟାକୁ ଟିକେ ପକେଇକି ଭଲସେ କଷିଦେବେ। ଧନିଆ ଗୁଣ୍ଡ 2 ସ୍ପୁନ୍ ଆଉ ମୋ ପାଖରେ ଛୋଲେ ମସଲା ଥିଲା, ସେଥିରୁ 1 ସ୍ପୁନ୍, ହଳଦୀ, ଲୁଣ ସ୍ୱାଦ ଅନୁସାରେ ନେଇଗଲି। ପେଷ୍ଟ ଯେଉଁ ବନେଇକି ରଖିଥିବେ, ସେଇଟା ଏବେ ହିଁ ଆପଣ ପକେଇଦେବେ। ମସଲାଟା ଯେତେବେଳେ ଭଲସେ କଷି ହେଇଗଲା ନା, ତା ଦେହରେ ଯେଉଁ ରଖିଥିଲି ଭଜା ବାଇଗଣ, ତାକୁ ପକେଇଦେଲି ଆଉ ମେଥି ଯେଉଁ ଭାଜିକି ରଖିଥିଲି, ତାକୁ ବି ପକେଇଦେଲି। ଏବେ ଟିକେ ଲଙ୍କା ଗୁଣ୍ଡ ନେଇ ଯାଇଥିଲି ଆଉ ଗରମ ପାଣି ମୋର ଗ୍ରେଭି ହିସାବରେ ମୁଁ ନେଇଗଲି। ଲାଷ୍ଟକୁ ଟିକେ ଘିଅରେ ତଡ଼କା ଲଗେଇଦେବେ ସୋରିଷ ଲଙ୍କା ଦେଇକି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।